ଅର୍ଷଭାରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୁଲା ହୃଦନ କୁରୁତ୍ କୁରୁତ୍ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲ୍ଗୁଲାନ ଏଇଠୁ ନିରୋଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଥାନେ ଶ୍ୟାମ ମ୍ୟୁଜିକାଲ ତରଫୁ ସରସ୍ୱତୀ ପୂଜା ଦିନେଶ ଶ୍ୟାମ ସଙ୍ଗୀତ ମହାବିଦ୍ୟାଳୟକେ ବାହାରି ବିଜେ କରିଛନ୍ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି କଳାକାର ଗବେଷକ ଡକ୍ଟର ଘାସିରାମ ମିଶ୍ର। ସେ କହିଛନ୍ ସଙ୍ଗୀତର ଦୁସରା ନାଁ ଶଙ୍ଖ ଚକ୍ର ଗଦା ପଦ୍ମ। ମୁଖିଆ କହକା ଭାବେ ବଲାଙ୍ଗୀର ପଞ୍ଚମ ସଙ୍ଗୀତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଗୁରୁ ମୁରଳୀପତି ଯୋଗ ଦେଇକରି ଆଘନୁ ଶିଖବାର୍ ଲାଗି ମନ୍ଧରା ପଡ଼ୁଥିଲା। ଇହାଦେ ମାଆ ମାନେ ଛୁଆମାନଙ୍କୁ ସଙ୍ଗୀତ ଶିଖାବାର୍କେ ନିଜେ ନିଜେ ଆଣି ଦେଉଛନ୍ ବୋଲି କହିଛନ୍। ଗୁରୁ ହିସାମେ ସଙ୍ଗୀତରେ ପଦ୍ମଲୋଚନ ଦାସ ଆରୁ ନାଚିରେ ବିଶ୍ୱମନ ଓରଫ ହାଡ଼ୁ ପ୍ରଧାନଙ୍କୁ ରଖାଯାଇଛି। ସ୍ୱାଗତ ଆର୍ ଚିହ୍ନା କଳାକାର ଆରୁ ଯାଦୁକର ବାଲକିଶୋର ଖାଡ଼ଙ୍ଗା ଚିହ୍ନାର ଜଣାର କରିଥିବାର ବେଲ୍କେ ସଭାର ମଙ୍ଗ ଧରିଥିଲେ ନାମଜାଦା କଳାକାର ଅଶୋକ ଦାସ ଶ୍ୟାମା ଶ୍ରୀ ପାଉ ପରମାନନ୍ଦ ସ୍ୱାଇଁ ଓର ବୁଲୁ ସ୍ୱାଇଁ ମଚା ଉପରେ ବସିଥିବାର ବେଲ୍କେ ଗୋକୁଳାନନ୍ଦ ସ୍ୱାଇଁ ସମକୁ ଧନ୍ଧେନ ଜଣାଇଛୁ। ସଙ୍ଗୀତ ଶିକ୍ଷା ଦିଆଯିବ ପ୍ରତ୍ୟହ ରବିବାର ଦିନ ସଙ୍ଗୀତ ଏବଂ ନୃତ୍ୟ ଶିକ୍ଷା ପ୍ରଦାନ କରାଯିବ। ସକାଳ ପୂର୍ବାହ୍ନ 9:00-11:00 ପର୍ଯ୍ୟନ୍ତ ସଙ୍ଗୀତ କ୍ଲାସ୍ ହେବ ଏବଂ ଅପରାହ୍ନ 4:00-6:00 ପର୍ଯ୍ୟନ୍ତ ଆମର ଡ୍ୟାନ୍ସ କ୍ଲାସ୍ ହେବ। କାଜି ବାପ ଦେବୀ ବୀଣା ବାଦିନୀ ଦେବୀ ସରସ୍ୱତୀ ପରମ୍ପରାର ଅବତରଣ ଦିନ। ଏଭଳିଆ ଗୋଟେ ପବିତ୍ର ଦିନରେ ଶ୍ୟାମା ମ୍ୟୁଜିକାଲ ତରଫରୁ ଗୋଟେ ଦୁଃସାହସିକ ପଦକ୍ଷେପ ନିଆଯାଇଛି। ସେଥିଲାଗି ମୁଁ ପହିଲା ଧନ୍ୟବାଦ ଦେବି ଶ୍ୟାମା ମ୍ୟୁଜିକାଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେଉଁମାନେ ଏହି ଦୁଃସାହସିକ କାର୍ଯ୍ୟକୁ ଆଗେଇ ନେବାର ଲାଗି ଅଣ୍ଟା ଭିଡ଼ିକିରି ବାହାରିଛ। କାହିଁକି ନା ଆଜିକାଲି ଭିଡ଼ଭାଡ଼ ଦୁନିଆ ଭିତରେ ଏତେ କମ୍ପିଟିସନ ହେଲାନ, ବିଶେଷ କରି ପାଠପଢ଼ାରେ ଏତେ ମାତ୍ରାରେ କମ୍ପିଟିସନ ହେଲାନ ଯେ ଛୁଆମାନଙ୍କୁ ଗୀତ ସଙ୍ଗୀତ ଶିକ୍ଷା ଦେବାଟା ଟିକେ ବାପା ମାଙ୍କର ଲାଗି କଷ୍ଟକର ହେଇଥିଲା। ଲୁକିକିରି ଆସିକିରି ସଙ୍ଗୀତ ଶିକ୍ଷା କରୁଥିଲେ ଆଉ ବର୍ତ୍ତମାନ ତ ପିଲାଙ୍କୁ ଟାଣିଟାଣି ବାପା ମା ଆଣୁଛନ୍ ଯା ସଙ୍ଗୀତ ଶିଖିବୁ ନାଚ ଶିଖିବୁ ବୋଲିକିରି। ତାପରେ ମୋର ଅଭିଜ୍ଞତାକୁ ମୁଁ କହୁଛେ ଯେ ଯେତେବେଳେ ଆମର ଗୁରୁଜୀଙ୍କ ସମୟରେ ତ ସେ ଘରୁ ନେଇକିରି ଆଣୁଥିଲେ, ଆମେ ବି ପିଲାମାନଙ୍କୁ ଘରୁ ଆଣିକିରି ଶିଖଉଥିଲୁ ଏବଂ ଧୀରେ ଧୀରେ ଅବସ୍ଥା ଏନ୍ତା ଆସିଗଲା ଯେ ଏବେ ବାପା ମା ଇଣ୍ଟରେଷ୍ଟ ନେଉଛନ୍ ପିଲାକେ ସଙ୍ଗୀତ ଶିଖୁ ନୃତ୍ୟ ଶିଖୁ କିମ୍ବା ଅନ୍ୟ କୌଣସି କରିକୁଲାର ଆକ୍ଟିଭିଟିରେ ସେ ସକ୍ରିୟ ରହୁ। ସେଥିର୍ଲାଗି ଆମକୁ ଟିକେ ସଂଘର୍ଷ ବି କରବାକେ ପଡ଼ବା ଆଉ ପିଲାମାନେ ତାଙ୍କର ଉପାଧ୍ୟାୟ ଯାଇକିରି ସେଇ ହିସାବରେ ତାଙ୍କୁ ଶିକ୍ଷାଦାନ କରବାକେ ପଡ଼ବା। ତାଙ୍କରି ଆଜିକାଲି ଫାଷ୍ଟର ଯୁଗ ହେଇଗଲାନ, ବିଶେଷ କରି ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତଙ୍କ ଭିତରେ ସଂଯୋଗ ଦେଖିଥିବା କିମ୍ବା ଜିଜ୍ଞାସା ଥିବା ଯେ ମୋର ପୁଅ ଝିଅମାନଙ୍କୁ ମୁଇଁ ଗୀତ ଟିକେ କୁଆସି ନଚାଟି ଟିକେ କାଣା ଟିକେ କରେଇ ବୋଲି ଏଟା ଅଧିକା କାମ ଜାଣତା ବୋଲେ ପାର୍ଟିସିପେଟ୍ ହଉଛି ଦେଖା ପଡ଼ତା। ଇ ଚିନ୍ତା ନେଇକିରି ଆପଣମାନେ ସମସ୍ତେ ମାପି ଯାଇଛୁ କିନ୍ତୁ ସଙ୍ଗୀତ ହାତ ଟିକେ ଧୀର ଭାବରେ ଆପଣମାନେ କ'ଣ ଚିନ୍ତା କରିବେ ଯେ ଆପଣ ସନ୍ଧାନ ହେଇକିରି ସଙ୍ଗୀତ ଏକ ତପସ୍ୟା, ସଙ୍ଗୀତ ଏକ ଯୋଗ ଏବଂ ସଙ୍ଗୀତ ଏକ ସର୍ବୋପରି ପଞ୍ଚ ମହାଭୂତ ମୂଳ ଧନିତ୍ୱକ ଗୁଣକୁ ଆଧାର କରିକି ଯେଉଁ ମାନବୀୟ ସଂସ୍କୃତିର ବିକାଶ ହେଉଛି ତାର ମାଧ୍ୟମ ହେଉଛି ସଙ୍ଗୀତ।
ଦଲାଲ ତୋର ମଝିରେ ଦଉଥିବ ତୁ ହଙ୍ଗଲେଇ ଜୁହାର ମା ସମଲେଇ।